ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ସୃଷ୍ଟି ହେଲା ଲଘୁଚାପ ପ୍ରବଳ ବର୍ଷା ହେବାନି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଗଡ଼ୁନି ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ତିନିଦିନ ହେଲା ବଡ଼ଦାଣ୍ଡର ତିନି ଠାକୁର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ଅସନ୍ତୁଷ୍ଟ ବିଧାନସଭାରେ ବିଜେପି ଛାତ୍ରୀ ଆତ୍ମହତ୍ୟା ତାତି ବାଚସ୍ପତିଙ୍କ ପୋଡ଼ି ଅନ୍ତୁହାଲା ସାଢ଼େ ଏଗାରଟା ଯାଏ ଗୃହ ମୁଲତବୀ ରାଜ୍ୟରେ ଚିନ୍ତା ବଢ଼ାଇଲାଣି କରୋନା ଗତ ଚବିଶ ଘଣ୍ଟାରେ ବାହାରିଲେ ଦୁଇଶହ ପଇଁଚାଳିଶ ପଜିଟିଭ୍ ଆଜିଠୁ ଉଜେଇ ଅଠାବନ ହଜାର ପରୀକ୍ଷାର୍ଥୀ ଦେଉଛନ୍ତି ପରୀକ୍ଷା ଓଡ଼ିଶା ପୁଲିସ୍ର ଚାଞ୍ଚଲ୍ୟକର ରିପୋର୍ଟ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟାରେ ଓଡ଼ିଶା ଦୁଇ ନମ୍ବର ଯୋଡ଼ାମୁଣ୍ଡ ଜଗାର ହେବ ଖପୁରୀ ପ୍ରତିରୂପଣ ଖୁସି ଜାହିର କଲେ ପରିବାର ଲୋକ ସିବିଏସ୍ଇ ଦଶମ ଦ୍ଵାଦଶ ଟର୍ମ ଟୁ ଫଳାଫଳ ଆଜି ପ୍ରକାଶିତ ହେବାର ସମ୍ଭାବନା ଅଛି ରାଷ୍ଟ୍ରପତି ନିର୍ବାଚନ ସମର୍ଥନ ମାଗିବାକୁ ଆଜି ରାଞ୍ଚିଯିବେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ମହାରାଷ୍ଟ୍ର ବିଧାନସଭାରେ ଆଜି ଶକ୍ତି ପରୀକ୍ଷା ସାମ୍ନା କରିବେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଅମରନାଥ ଯାତ୍ରା ଚାରିଦିନରେ ବରଫ ଶିବଲିଙ୍ଗ ଦର୍ଶନ କଲେ ଚାଳିଶ ହଜାର ଭକ୍ତ ପାଞ୍ଚ ମୃତ ହିମାଚଳ ପ୍ରଦେଶରେ ଘାଟିରେ ତଳକୁ ଖସିଲା ସ୍କୁଲ ବସ୍ ଘଟଣାସ୍ଥଳରେ ଷୋହଳ ଜଣଙ୍କ ମୃତ୍ୟୁ ମୃତକଙ୍କ ମଧ୍ୟରେ ରହିଛନ୍ତି କିଛି ସ୍କୁଲ ଛାତ୍ରଛାତ୍ରୀ ମଣିପୁର ଭୂସ୍ଖଳନ ପୁଣି ଆଠ ମୃତଦେହ ଉଦ୍ଧାର ମୃତକଙ୍କ ସଂଖ୍ୟା ପହଞ୍ଚିଲା ବୟାଳିଶ ଏଣିକି ସାତରୁ ବାର ବର୍ଷ ପିଲା ପାଇବେ କୋଭିଡ୍ ଟିକା ଅନୁମୋଦନ ଦେଲେ ଡିଜିସିଆଇ ଡାଇବେଟିସ୍ ମୁଣ୍ଡବିନ୍ଧା ଓ ଉଚ୍ଚ ରକ୍ତଚାପ ଆଦି ଚିକିତ୍ସାରେ ବ୍ୟବହୃତ ଚଉରାଅଶୀ ଔଷଧର ଖୁଚୁରା ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି ଦାମ୍ ବଢ଼େଇ ପାରିବେ ନାହିଁ କମ୍ପାନୀ ମିସ୍ ଇଣ୍ଡିଆ ଦୁଇ ହଜାର ବାଇଶ ଏକତିରିଶ ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସିନି ସେଟ୍ଟି ଜିତିଲେ ଟାଇଟେଲ୍ ଡେନ୍ମାର୍କ କୋପେନ୍ଗ୍ରେ ସପିଂ ମଲ୍ରେ ଗୁଳିମାଡ଼ ତିନି ମୃତ ଅନ୍ୟ ତିନି ଜଣ ଗୁରୁତର ରଷିଆ କବ୍ଜାରେ ଲୋହାସ୍କା ଖଣ୍ଡନ କଲେ ଜେଲେନ୍ସକି କହିଲେ ସଂଘର୍ଷ ଜାରି ରହିଛି ପଞ୍ଚମ ଟେଷ୍ଟ ପୂଜାରାଙ୍କ ଅର୍ଦ୍ଧଶତକ ଭାରତରେ ସ୍ଥିତି ମଜବୁତ୍ ଇଂଲଣ୍ଡ ବିପକ୍ଷରେ ଦୁଇଶହ ସତାବନ ରନ୍ରେ ଆଗୁଆ ଏଫ୍ଆଇଏଚ୍ ମହିଳା ହକି କପ୍ ଭାରତ ଇଂଲଣ୍ଡ ମ୍ୟାଚ୍ ଡ୍ର ପରବର୍ତ୍ତୀ ମ୍ୟାଚ୍ରେ ଚୀନ୍କୁ ଭେଟିବ ଟିମ୍ ଇଣ୍ଡିଆ